ଏଇଟା କ'ଣ ଦେଖିବା? ସ୍ଲୋପ୍ ଅଫ୍ ପିଭି କର୍ଭ। ଏଇଟା ପ୍ରେସର ଭର୍ସେସ୍ ଭଲ୍ୟୁମ୍। ତାହେଲେ ଆମେ କ'ଣ ଜାଣିଲେ ଏଠି? P V to the gamma equal to constant। ଏଇଟା କ'ଣ ଏଇ ପଏଜନ୍ସ ରେସିଓ ଅନୁସାରେ। ତାହେଲେ ଏଟାକୁ ଆମେ ଯଦି ପାର୍ସିଆଲ ଡିଫରେନ୍ସିଏଟ୍ କରିବା, ଆମକୁ କ'ଣ ଡିପି ବାଇ ଡିଭିର ବାହାର ଭାଲ୍ୟୁ ବାହାର କରିବାକୁ ପଡ଼ିବ ନା? ସ୍ଲୋପ୍ ହେଲା ଡିପି ବାଇ ଡିଭି। ଆମ ଦେଖ, ଆଇସୋଥର୍ମାଲ ପ୍ରୋସେସରେ ଏଇଟା କ'ଣ ଏମିତି ତାର ଗ୍ରାଫଟା ଆଉଲା ଏମିତି। କିନ୍ତୁ ଏଇ ଯେଉଁ ଆଡ଼ିଆବେଟିକ୍ ପ୍ରୋସେସରେ ପୁରା ସଡନ୍ ଡିକ୍ରିଜ୍ କରିବ। ତାହେଲେ ଏଟାକୁ ଆମେ ଯଦି ପାର୍ସିଆଲ ଡିଫରେନ୍ସ କରିବା, ମାନେ ଗୋଟାକୁ କନଷ୍ଟାଣ୍ଟ ନେବା ଆଉ ଗୋଟା କ'ଣ ଭାରିଏବଲ୍ ନେବା। ତାହେଲେ ପିଟାକୁ ଆମେ ଯଦି କନଷ୍ଟାଣ୍ଟ ଫାଷ୍ଟ ନେବା ପି, ତାହେଲେ ୟାର ଡିଫରେନ୍ସ କରିବା ଆମେ ଏକ୍ସ ଟୁ the power ଏନ୍ର ପଡ଼ିଲେ କ'ଣ x to the power n into x to the power n minus one। ଏଇଟା ଗାମାକୁ ଗାମାଟା ରହିଲା। ଏଇଟା କ'ଣ ଏକ୍ସ ଜାଗାରେ ଭି ଅଛି, ଏନ୍ ଜାଗାରେ ଗାମା ଅଛି, n into x to the power n minus one। ତାହେଲେ ଗାମା ରହିଲା first, V to the power gamma minus one ଆଉ ଡିଭି ତାର ପାର୍ସିଆଲ ଡିଫରେନ୍ସ କରାଯାଉଛି। ତାହେଲେ ଏଇ ଯେଉଁ ଭି ଟୁ the power ଗାମାଟାକୁ ଯଦି ଆମେ କନଷ୍ଟାଣ୍ଟ ରଖିବା, ତାହେଲେ ପିଟାକୁ ଡିଫରେନ୍ସ କରିବା ଡିପି ଇକ୍ୱାଲ୍ ଟୁ ଜିରୋ। ଆମକୁ ଡିପି ବାଇ ଡିଭି ବାହାର କରିବା ପାଇଁ ଅଛି। ସେଥିପାଇଁ ଡିପିଟାକୁ ଲେଫ୍ଟ ସାଇଡ଼୍ ରଖିଲେ, ଏଇ ଯେଉଁ ଡିଭି ଟର୍ମଟାକୁ ରାଇଟ୍ ସାଇଡ଼୍ ନେଇଗଲେ ନେଗେଟିଭ୍ ହେଇଗଲା ବା ମାଇନସ୍ ସାଇନ୍ ହେଇଗଲା। ତାହେଲେ ଡିପି ବାଇ ଡିଭି କେତେ? Minus of P gamma V to the power gamma minus one divide by ଏଇ ଯେଉଁ ଭି ଟୁ the power gamma ଗାମାଟାକୁ ରହିଲା। ତାହେଲେ ଏଇ ଦେଖ, ଭି ଟୁ the power Gama, ଏଇଟା ଭି ଟୁ the Gama. ୟା ମାନେ କ'ଣ କି V to the power gamma into V to the power minus one। ତାହେଲେ ଭି ଟୁ the power ଗାମାକୁ V to the power minus ୱାନ୍ଟା cancel out ହେଇଗଲେ ଆଉ ରହିଲା V to the power minus one। V to the power minus ୱାନ୍ଟା ଡିନୋମିନେଟର ପଳେଇବ, V to the power one କେବଳ ରହିବ। ତାହେଲେ କ'ଣ ହେଇଯିବ? ଡିପି ବାଇ ଡିଭି କେତେ ହେଲା? ମାଇନସ୍ ଗାମାଟାକୁ ଗାମା ରହିଲା, ପି ବାଇ ଭି। ପିଟା ତ ନ୍ୟୁମରେଟର ଅଛି। ଏ ଭିଟା କେଉଁଠୁ ଆସିଲା? ଏଇ ଯେଉଁ V to the power minus one ଏଇଠି ଅଛି, ଏଇଟା ତଳକୁ ପଳେଇ ଆସିଲା, ଭି ରହିଲା। ତାହେଲେ ଆମେ ଆଇସୋଥର୍ମାଲ ପ୍ରୋସେସ୍ ପାଇଁ ତାର ସ୍ଲୋପ୍ଟା କେତେ ପଡ଼ିଲେ? ମାଇନସ୍ ପି ବାଇ ଭି। ଏଇ ଯେଉଁ ମାଇନସ୍ ଗୁଡ଼ା ଏପଟକୁ ପଳେଇ ଆସିବ। ଗାମାଟା କାଲି କ'ଣ ହେଇଯିବ? dP by dV isothermal process ପାଇଁ। ମାନେ କ'ଣ ଆଡ଼ିଆବେଟିକ୍ ପ୍ରୋସେସ୍ ପାଇଁ ତାର ସ୍ଲୋପ୍ ଯେତିକି କେତେ, ଆଇସୋଥର୍ମାଲ ପ୍ରୋସେସ୍ ପାଇଁ ତାର ସ୍ଲୋପ୍ର କ'ଣ ଗାମା ଗୁଣ ବା ଗାମା ଟାଇମ୍ସ ହେଲା। ସେଟା ଯଦି ଗାମା ମଲ୍ଟିପ୍ଲାଏ କରିଦେବା ଆଇସୋଥର୍ମାଲ ପ୍ରୋସେସ୍ ପାଇଁ ତାର ସ୍ଲୋପ୍ କ'ଣ ବାହାରିବ? ଗୋଟେ ଆମର ସ୍ଲୋପ୍ ଅଫ୍ ଆଡ଼ିଆବେଟିକ୍ ପ୍ରୋସେସ୍। ଗୋଟେ ଏକ୍ଜାମ୍ପଲ୍ ନେବା। ଗୋଟେ ଧର ଡାଇଆଟମିକ୍ ଆଇଡ଼ିଆଲ ଗ୍ୟାସ୍ ଅଛି, is compressed adiabatically to 1 by 32 of its initial volume. If initial temperature of gas is କ'ଣ Ti in Kelvin and final temperature is ATI, the value of A is କେତେ? ଗୋଟେ ଡାଇଆଟମିକ୍ ଆଇଡ଼ିଆଲ ଗ୍ୟାସ୍ ଅଛି, ସେଟା କ'ଣ କମ୍ପ୍ରେସ୍ଡ ହେଉଛି। କମ୍ପ୍ରେସ୍ ମାନେ ବେଶୀ ଭଲ୍ୟୁମ୍ ଥିବ, ତାର ଭଲ୍ୟୁମ୍ଟା କ'ଣ ଛୋଟ ହେଉଛି। କେତେ? 1 by 32 of its initial volume। Initial volume ଯେତିକି ଥିବ, ତାର 1 by 32 times କ'ଣ କମ୍ପ୍ରେସ୍ ହେଉଛି, ଛୋଟ ହେଉଛି। ଆଉ କ'ଣ ହେଇଛି? ଇନିସିଆଲ୍ ଟେମ୍ପରେଚରଟା କେତେ ହେଇଛି? ଟି I କେଲଭିନରେ। ତା ୟୁନିଟ୍ଟା କ'ଣ? କେଲଭିନ୍। ଆଉ ଫାଇନାଲ୍ ଟେମ୍ପରେଚରଟା କେତେ ହେଇଛି? ଏ ଟି I. ତାହେଲେ ଏଇ ଏ ର ଭାଲ୍ୟୁ ଆମକୁ ବାହାର କରିବା ପାଇଁ ପଡ଼ିବ। ତାହେଲେ ଆମେ କ'ଣ ଏଠି ଡାଇଆଟମିକ୍ ପାଇଁ, ଡାଇଆଟମିକ୍ ଗ୍ୟାସ୍ ପାଇଁ ଡିଗ୍ରୀ ଅଫ୍ ଫ୍ରିଡ଼ମ୍ କେତେ? ଡିଗ୍ରୀ ଅଫ୍ ଫ୍ରିଡ଼ମ୍ କ'ଣ ଲେଖୁଛୁ? ଏଟାକୁ ଡି ୟୁ ଏଫ୍ ଲେଖିଦେଉଛି। କେତେ ଆମର ଡାଇଆଟମିକ୍ ପାଇଁ କ'ଣ ଥ୍ରୀ? ଥ୍ରୀ ନା ନାହିଁ? Three mono atomic, sorry sorry, diatomic କ'ଣ ଫାଇଭ୍। ମୋନୋ ଆଟମିକ୍ ପାଇଁ ଥ୍ରୀ ଆନ୍ତା, ଡାଇଆଟମିକ୍ ପାଇଁ କେତେ? ଫାଇଭ୍। ତାହେଲେ ଆମର ଗାମାର ଭାଲ୍ୟୁ ଆମକୁ କେତେ ବାହାରି ପଡ଼ିବ? ଗାମା ହେଲା କ'ଣ one plus two by F। ୱାନ୍କୁ one ରହିଲା, ଟୁ ବାଇ ଏଫ୍। ଆମର କ'ଣ ଡିଗ୍ରୀ ଅଫ୍ ଫ୍ରିଡ଼ମ୍ଟା କେତେ? ଫାଇଭ୍। ତାର ଏଲସିଏମ୍ଟା ନେବା ଯଦି ଫାଇଭ୍, ଫାଇଭ୍ ଇଣ୍ଟୁ ୱାନ୍ କେତେ? ଫାଇଭ୍। ପ୍ଲସ୍ ଟୁଟାକୁ ଟୁ ରହିଲା। ଫାଇଭ୍ ପ୍ଲସ୍ ଟୁ କେତେ? Seven by five. ଏଇଟା ହେଲା ଆମର କ'ଣ ଗାମାର ଭାଲ୍ୟୁ। ଆଉ କ'ଣ ଆମକୁ ଦେଇଛି? ଆମକୁ ଦେଇଛି, ଆମେ ଲେଟ୍ ମନେ କରୁନବା, ମାନେ ଇନିସିଆଲ ଭଲ୍ୟୁମ୍ ହେଲା ଭି, ଫାଇନାଲ ଭଲ୍ୟୁମ୍ ଭି ଟୁଟା କେତେ ହେଲା? 1 by 32 of its initial volume, ମାନେ ଭି ବାଇ ଥାର୍ଟି ଟୁ। ସେଇଟା କ'ଣ ଆମର ଫାଇନାଲ ଭଲ୍ୟୁମ୍। ଆଉ କ'ଣ ଦେଇଛି? ଇନିସିଆଲ ଟେମ୍ପରେଚର ମନେକର ଟି ୱାନ୍ଟା କେତେ ହେଇଛି? ଟି I. ଏଟା କ'ଣ T one initial temperature। Final temperature T two କେତେ ହେଇଯାଇଛି? ଏ ଟି I. Question ଦେଇଛି ଆମକୁ, ଏ ର ଭାଲ୍ୟୁ ଆମକୁ କ'ଣ ବାହାର କରିବା ପାଇଁ ପଡ଼ିବ। ଆମେ ଯଦି ପଏଜନ୍ସ ରେସିଓଟା ପୁଟ୍ କରିଦେବା କ'ଣ ଇନ୍ ଟର୍ମସ୍ ଅଫ୍ ଟେମ୍ପରେଚରକୁ ଭଲ୍ୟୁମ୍, ଟେମ୍ପରେଚରକୁ ଭଲ୍ୟୁମ୍ ଆମେ ଯଦି ପୁଟ୍ କରିବା କ'ଣ ଏଇ T V to the power gamma minus one। ଏଟା କ'ଣ ଗୋଟେ କନଷ୍ଟାଣ୍ଟ। କିମ୍ବା ଅର୍ କ'ଣ ଲେଖିପାରିବା? T one V one to the power gamma minus one ଲେଖିପାରିବା ବା T two V two gamma minus one। T ୱାନ୍ଟା ଆମକୁ କେତେ ଦେଲା? T I V one। V ୱାନ୍ଟା ଆମର କେତେ? ଭି। ଗାମାଟା ଆମର କେତେ ଇଏ ବାହାରିଲା ଏଠି? Seven by five minus one equal to T ଟୁଟା ଆମର କେତେ ଦେଇଛି ଏଠି? ଏ ଟି I. ଭି ଟୁଟା ଭି ବାଇ 32। ଆର ପାୱାର କେତେ? ଗାମା ମାଇନସ୍ ୱାନ୍। ଗାମାଟା କେତେ ଆମର? Seven by five minus one। ତାହେଲେ T I T I cancel out ହେଇଗଲା। ଏଇଟା ଖାଲି ରହିଲା ଭି ଟୁ the power କେତେ? Seven by five minus one। Seven by ଫାଇଭ୍ରୁ minus one multi ଯଦି ଆମର ମାଇନସ୍ ଗୋଟେ କେତେ ହେଇଯିବ? Two by five. ବୁଝୁଛ ନାହିଁ? Two by five equal to ଏଇଟାକୁ ସେମିତି ରହିଲା। ଟି ଆଇକୁ ଟି I cancel out ହେଇଯାଇଛି। ସେମିତି ଭି ଟୁ the power କେତେ? V by 32 power କ'ଣ? Two by five. ଆ ମାନେ କ'ଣ? ଭିର ପାୱାରରେ two by five into one by 32 କ'ଣ? Two by five। V to the power 22 by five, ଏଇଠି V to the power two by five cancel out ହେଇଗଲା। ଏଇ ଯେଉଁ ଏଇଟାକୁ ଏଇଟା ରଖିଲେ ସେମିତି ରାଇଟ୍ ସାଇଡ଼୍ ଗୋଟେ ଲେଫ୍ଟ ସାଇଡ଼୍ ଲେଖିଦେଲି। ଏଇ ୱାନ୍ ବାଇ 32ର ପାୱାର କ'ଣ? Two by five. ଏଇଟା ଏପଟକୁ ପଳେଇଲେ କ'ଣ ହେଇଯିବ? 32ର ଡିନୋମିନେଟର ଅଛି, ଏପଟକୁ ପଳେଇ ଆସିଲା ବା ନ୍ୟୁମିନେଟର ହେଇଯିବ। 32ର ପାୱାର କ'ଣ? Two by five. 32ଟା କ'ଣ ଲେଖିପାରିବି ମୁଁ? Two to the power five, two to the power five। Five five cancel out ହେଇଗଲା। ଖାଲି two to the power two, two to the power two କେତେ? ଫୋର୍। ତାହେଲେ ଏର ହେଲେ ଆମର କେତେ ହେଲା? ଫୋର୍। ତାପରେ ଦେଖିବା କ'ଣ? Work done in adiabatic process। ଏଇ ଆଡ଼ିଆବେଟିକ୍ ପ୍ରୋସେସ୍ରେ ଆମର ୱାର୍କ ଡନ୍ଟା କେତେ ହେଉଛି? ମାନେ let us take an ideal gas of n moles। ଗୋଟେ ଆଇଡ଼ିଆଲ୍ ଗ୍ୟାସ୍ ଆମେ ନେବା କେତେ ମୂଲ୍ୟ? ଏନ୍ ମୋଲ୍ସର। ତା ଦିନ ପ୍ରେସର ଫାଷ୍ଟ ଥିଲା P one, volume V one, temperature T one। ସେଟା କେତେ ଚେଞ୍ଜ ହେଲା? ପ୍ରେସରଟା ପି ଟୁ ହେଇଗଲା, volume V two, temperature T two। ଏଇଟା କ'ଣ କିଛି କନଷ୍ଟାଣ୍ଟ ନୁହେଁ। ଆଇସୋଥର୍ମାଲ ଆମର ଟେମ୍ପରେଚରଟା କନଷ୍ଟାଣ୍ଟ ରହୁଥିଲା, କିନ୍ତୁ ଏଠି ଟେମ୍ପରେଚର କନଷ୍ଟାଣ୍ଟ ନୁହେଁ। ତିନିଟା ଯାକ ବାହାରିଗଲା ଆଉ କ'ଣ ଚେଞ୍ଜ ହେଉଛନ୍ତି। ତାହେଲେ ୱାର୍କ ଡନ୍ ଆମର କେତେ ହେଇଯିବ? ପି ଡି ଭି। ଏଠି କନଷ୍ଟାଣ୍ଟ ଯଦି ଥାନ୍ତା ଖାଲି ପି ଡି ଭି ହେଇଯାନ୍ତା, କିନ୍ତୁ ପିଟା ଆମର ସେଠି କନଷ୍ଟାଣ୍ଟ ଏଠି ନୁହେଁ। ସେଟା integral of P d V। ଏଇଟା ଆମେ କ'ଣ ଜାଣିଥିଲେ? ଯେଉଁ ପଏଜନ୍ସ ରେସିଓ ଅନୁସାରେ P V to the power gamma equal to constant K। ତାହେଲେ P one V one to the power gamma ଯାହା, P two V two the power gamma equal to constant। ତାହେଲେ ଏଇ ଯେଉଁ ପି ଜାଗାରେ ଆମେ କ'ଣ ପୁଟ୍ କରିପାରିବା? K by V to the power gamma। ଏଇଟା ପୁଟ୍ କରିଦେଲା P equal to K by V to the power gamma d V। କ'ଣ ପାଇଁ ପି? ଆମେ ପ୍ରେସରଟାକୁ ଇନ୍ ଟର୍ମସ୍ ଅଫ୍ ଭଲ୍ୟୁମ୍ରେ ବାହାର କରିବା। କେଟା ଆମର କ'ଣ କନଷ୍ଟାଣ୍ଟ ବାହାରକୁ ପଳେଇ ଆସିଲା। ତାହେଲେ d V by V to the power gamma ବା ଭି ଟୁ the power ଗାମାଟା ଉପରକୁ ପଳେଇଲା କ'ଣ? V to the power minus gamma d V। ୟାର ଇଣ୍ଟିଗ୍ରାଲଟା କେତେ ହେଇଯିବ? ଭଲ୍ୟୁମ୍ଟା ବି ଚେଞ୍ଜ ହେଉଛି। କ'ଣ ଭି ୱାନ୍ ଭି ଟୁ, କ'ଣ ଭି ୱାନ୍ ଭି ଟୁ ଆମର ଭଲ୍ୟୁମ୍ଟା ଚେଞ୍ଜ ହେଲା। ତାହେଲେ ୟାରକୁ ଇଣ୍ଟିଗ୍ରେସନ୍ କଲେ କେତେ ହେଇଯିବ? V to the power minus gamma plus one divided by minus gamma plus one। କ'ଣ ଭଲ୍ୟୁମ୍ କ'ଣ ଚେଞ୍ଜ ହେଉଛି? V one to V two। ତାହେଲେ ଏଇ ଯେଉଁ gamma minus gamma plus one ବା ୱାନ୍ ମାଇନସ୍ ଗାମାଟାକୁ ଲେଖିପାରିବା। ଏଟାକୁ ବାହାରକୁ ପଳେଇ ଆସିଲା K by one minus gamma କ'ଣ ଗାମା। ତାହେଲେ ଏଇ ଯେଉଁ ଆମର ଅପର ଲିମିଟ୍କୁ ଲୋଅର ଲିମିଟ୍ ପୁଟ୍ କରିଦେବା, ମାନେ ଭି ଜାଗାରେ ଭି ଟୁ ପୁଟ୍ କରାହେବ। V to the power minus gamma plus one ଯେମିତି ଥିଲା ରହିଲା, minus V one to the power minus gamma plus one। ତାହେଲେ ଏଇ କେ ଜାଗାରେ ଆମେ କେତେ ପୁଟ୍ କରିବା? ପୁଟ୍ କରିବା P one V one to the gamma କିମ୍ବା P two V to the gamma। ଯେଉଁଠି ଆମର ଭି ଟୁ ଥିବ ସେଥିପାଇଁ ଏଇ P two V two the power gamma put କରିବା କେ ଜାଗାରେ। ଯେଉଁଠି ଭି ୱାନ୍ ଥିବ ସେଠି କ'ଣ? P one V one to the power gamma। ଏଇଠି ଭି ଟୁ ଅଛି, ସେଥିପାଇଁ P two V to the power gamma ଏଇଟା ପୁଟ୍ କରିବା କେ ଜାଗାରେ। କେଟା ମଲ୍ଟିପ୍ଲାଏ ହେଇଯିବ ନା, ଏଇ ଟର୍ମ ମଲ୍ଟିପ୍ଲାଏ ହେବ, ଏଇ ଟର୍ମର ମଧ୍ୟ ମଲ୍ଟିପ୍ଲାଏ ହେବ। ତାହେଲେ କେଟା ଏଇ ଟର୍ମ ମଲ୍ଟିପ୍ଲାଏ କଲେ କେତେ? P two V to the power gamma V two minus one minus gamma plus one। ଏମିତି ମାଇନସ୍ ଭି ୱାନ୍ ଜାଗାରେ ଆମେ କେତେ ଲେଖିପାରିବି? P one V one to the power gamma V one to the power minus gamma plus one ସେମିତି ରହିଲା। ତାହେଲେ ଡବ୍ଲୁ ଇକ୍ୱାଲ୍ ଟୁ ଏ ଦେଖ, ଏଠି V to the power gamma, ଏଠି V to the power minus gamma cancel ହେଇଗଲା। ଖାଲି V to the power gamma ରହିବ, sorry, V to the power one ରହିବ। ତାହେଲେ P two V two minus P one, ଏଠି ଭି ୱାନ୍ ରହିଲା। ତାହେଲେ ଏଇ ଯେଉଁ ଏଇଟା ଆଇଡ଼ିଆଲ୍ ଗ୍ୟାସ୍ ଇକ୍ୱେସନ୍ ଅନୁସାରେ ଆମର କ'ଣ? P V equal to n R T। ଏଇଟା କ'ଣ? Ideal gas equation. ତାହେଲେ ଆମେ ଲେଖିପାରିବା ଏଇ ଯେଉଁ ପି ଟୁ ଭି ଟୁ ମାନେ ଏଇଟା ଯଦି P two V two equal to n R T two, N କୁ ଆର୍ଟା ତ କନଷ୍ଟାଣ୍ଟ, ଟେମ୍ପରେଚରଟା ଚେଞ୍ଜ ହେଲା। ଏଇଟା ହେଲା କ'ଣ? ପି ଟୁ ଭି ଟୁ ପାଇଁ। ସେମିତି ପି ୱାନ୍ ଭି ୱାନ୍ ପାଇଁ ବି ଲେଖିପାରିବା ଏନ୍ ଆର୍ ଟି ୱାନ୍। ଏଇଟା କ'ଣ? ଆଇଡ଼ିଆଲ ଗ୍ୟାସ୍ ଇକ୍ୱେସନ୍ ଆମର। ତାହେଲେ ପି ଟୁ, ଏଇ ଯେଉଁ ପି ଟୁ ଭି ଟୁ ଜାଗାରେ ଆମେ କ'ଣ ଏନ୍ ଆର୍ ଟି ଟୁ ଲେଖିପାରିବି, minus n R T one। କ'ଣ ପି ୱାନ୍ ଭି ୱାନ୍ ଜାଗାରେ ଏନ୍ ଆର୍ଟା କମନ୍ ଆଣିଲେ T two minus T one। ଏଇଟା ହେଲା କ'ଣ ଆମର ୱାର୍କ ଡନ୍। ଏଇଟା ପ୍ରେସରକୁ ଭଲ୍ୟୁମ୍ ଟର୍ମସରେ W equal to P two V two minus P one V one by one minus gamma। ଯଦି ଟେମ୍ପରେଚର ଦେଇଥିବ, T two minus T one ହେବ, ଖାଲି କ'ଣ ଏନ୍ ଆର୍ ଆଗରେ ମଲ୍ଟିପ୍ଲାଏ ହେଇଥିବ। ଏଇ ଏଇଟା କ'ଣ? Work done in terms of ଟେମ୍ପରେଚରରେ କ'ଣ ଏଇ ଆଡିଆବେଟିକ୍ ପ୍ରୋସେସ୍ ପାଇଁ। ଆଉ ଗୋଟେ ମେଥଡ଼ ଟୁ ବି ବାହାର କରିପାରିବା। ଆମେ ଜାଣିଛି Q equal to W plus delta। ଏଗୁଡ଼ା କ'ଣ? ଫାଷ୍ଟ ଲ ଅଫ୍ ଥର୍ମୋଡାଇନାମିକ୍ସରେ ଆମର କ୍ୟୁଟା କ'ଣ? ଜିରୋ। ଆଡିଆବେଟିକ୍ ପ୍ରୋସେସ୍ରେ କ'ଣ ଟେମ୍ପରେଚର କିଛି ଚେଞ୍ଜ ହେଉନି, ସେଥିପାଇଁ ୱାର୍କ ଡନ୍ଟା କ'ଣ ନେଗେଟିଭ୍ ଅଫ୍ କ'ଣ ଇଣ୍ଟରନାଲ୍ ଏନର୍ଜି। ଇଣ୍ଟରନାଲ୍ ଏନର୍ଜିଟା ଆମେ କ'ଣ ଜାଣିଛୁ? ତା formula n C V delta T। ଏଇଟା କ'ଣ? Molar specific heat capacity at constant volume। ସଦାବେଳେ ଚେଞ୍ଜ ଇନ୍ ଇଣ୍ଟରନାଲ୍ ଏନର୍ଜିଟା କ'ଣ ଟେମ୍ପରେଚର ଉପରେ ସବୁବେଳେ ଡିପେଣ୍ଡେଣ୍ଟ। ତାହେଲେ ଏଇ ଯେଉଁ ସିଭିଟାକୁ ଆମେ କେମିତି ବାହାର କରିପାରିବା? ଆମେ ଜାଣିଛନ୍ତି ଗୋଟେ relation, Cp minus Cv equal to R। ଏଇଟା କ'ଣ? ମେୟର୍ସ ଫର୍ମୁଲା। ଏଇଟା ନେକ୍ସଟ ଭିଡ଼ିଓରେ ପ୍ରୁଭ୍ କରିବା। ତାହେଲେ ସିପି ସିପି ଆଉ ଗୋଟେ ତାର କ'ଣ ରିଲେସନ୍ ଜାଣିଛନ୍ତି ସିପିକୁ ସିଭିରେ? Cp upon Cv equal to gamma। ଏଇଟା ଗୋଟେ ରିଲେସନ୍। ତାହେଲେ ସିପିଟା ଯଦି ଏଇଠି ରହିବ, ସିଭିଟା ରାଇଟ୍ ସାଇଡ଼୍କୁ ମଲ୍ଟିପ୍ଲାଏ ହେଇଯିବ। ସିପି ଇକ୍ୱାଲ୍ ଟୁ କ'ଣ ଗାମା ସିଭି ହେଇଯିବ। ତାହେଲେ ଏଇ ସିପି ଜାଗାରେ ଆମେ ଗାମା ସିଭି ଲେଖିପାରିବା, gamma Cv minus Cv equal to R। ଆମେ ଯଦି ସିଭିଟା କମନ୍ ଆଣିଲା ଏଇଠୁ, ତାହେଲେ ଗାମା ମାଇନସ୍ ୱାନ୍ ହେଇଯିବ ଇକ୍ୱାଲ୍ ଟୁ ଆର୍। ତାହେଲେ ସିଭିଟା କେତେ ହେଇଯିବ? ଗାମା ମାଇନସ୍ ୱାନ୍ଟା ତ କ'ଣ ଡିଭାଇଡ଼ ହେଇଯିବ R by gamma minus one। ଏଇ ଯେଉଁ ସିଭିର ଭାଲ୍ୟୁଟାକୁ ଆମେ ନେଇକି ଏଇଠି ପୁଟ୍ କରିବା, Cv n R by gamma minus one, T two minus T one। ତାହେଲେ ଚେଞ୍ଜ, ଏଇଟା ହେଲା ଚେଞ୍ଜ ଇନ୍ ଆମର ଇଣ୍ଟରନାଲ୍ ଏନର୍ଜି। ତାହେଲେ ୱାର୍କ ଡନ୍ଟା କ'ଣ? ଆର ନେଗେଟିଭ୍ ଟାଇମ୍ ସାଇନ୍ଟା, ନେଗେଟିଭ୍ ସାଇନ୍ ଦେଇଦେଲେ ଏଇଟା ହେଲା ତାର ୱାର୍କ ଡନ୍। ତାହେଲେ ଏଇ ଯେଉଁ ଗାମା ମାଇନସ୍ ୱାନ୍ ଅଛି, ଏଇଟା ଏଇ ଯେଉଁ ମାଇନସ୍ ଟର୍ମଟା ଏଇଟା ମଲ୍ଟିପ୍ଲାଏ ହେଇଯିବ ଗଲେ କେତେ ଯିବ? ୱାନ୍ ମାଇନସ୍ ଗାମା ହେଇଯିବ। ତାର ଚେଞ୍ଜ ହେଇଯିବ ସାଇନ୍ଟା, one minus gamma n R by one minus gamma, T two minus T one। ଏଇଟା କ'ଣ ଆମର ୱାର୍କ ଡନ୍ ପାଇଁ। ଏଇଟା ପଡ଼ିଲେ ନାହିଁ W equal to n R T two minus T, ସେଇ ସମାନେ ହେଲା। ଯେଉଁ ପ୍ରୋସେସ୍ରେ କଲେ ମଧ୍ୟ ତାର ଆନ୍ସର୍ଟା ସେମ୍ ବାହାରିବ। କିଛି ଏକ୍ଜାମ୍ପଲ୍ ନେବା, ବୁଝିବା ପାଇଁ ସହଜ ହେବ। ଆମେ ଗୋଟେ କ'ଣ ଏକ୍ଜାମ୍ପଲ୍ ନେବା। 5.6 liter of helium gas at STP is adiabatically compressed to 0.7 liter. Taking initial temperature to be T1, work done in process is 9 by 8 RT1, B option 3 by 2 RT1, C option 15 by 8 RT1 କିମ୍ବା minus 9 by 8 RT1। କ'ଣ ଦେଇଛି ଆମକୁ? ଗୋଟେ ଆଡିଆବେଟିକ୍ ପ୍ରୋସେସ୍ ଦେଇଛି। ଗୋଟେ କେଉଁ ଗ୍ୟାସ୍? ହିଲିୟମ୍ ଗ୍ୟାସ୍ଟା କମ୍ପ୍ରେସ୍ ହେଉଛି 5.6 liter to 0.7 liter, ମାନେ ତା ଭଲ୍ୟୁମ୍ଟା କ'ଣ କମୁଛି। ଏସ୍ ଟି ପିରେ ଅଛି। ଏସ୍ ଟି ପି ମାନେ କ'ଣ? ଆଇଡ଼ିଆଲ ଗ୍ୟାସ୍ଟା କେଉଁଠି ଅଛି? ଷ୍ଟାଣ୍ଡାର୍ଡ଼ ଟେମ୍ପରେଚର ଆଣ୍ଡ ପ୍ରେସର ହେଲା। ଟେକିଂ ଇନିସିଆଲ ଟେମ୍ପରେଚରଟାକୁ ଟି ୱାନ୍, ତାର ୱାର୍କ ଡନ୍ଟା କେତେ? ଷ୍ଟାଣ୍ଡାର୍ଡ଼ ଟେମ୍ପରେଚର ଆଣ୍ଡ ପ୍ରେସରଟା କ'ଣ? ମାନେ ଗୋଟେ ମୋଲ ଷ୍ଟାଣ୍ଡାର୍ଡ଼ ଟେମ୍ପରେଚର ଆଣ୍ଡ ପ୍ରେସର କ'ଣ 22.4 ଲିଟର। ଏଇଟା ସବୁବେଳେ ମନେ ରଖିବ ଏସ୍ ଟି ପିରେ ଥିଲାବେଳେ, ଷ୍ଟାଣ୍ଡାର୍ଡ଼ ଟେମ୍ପରେଚର ଆଣ୍ଡ ପ୍ରେସର। ଆମକୁ କ'ଣ କ'ଣ ଦେଇଛି? ଭି ୱାନ୍ଟା ମାନେ ଭଲ୍ୟୁମ୍ ୱାନ୍ କେତେ ଦେଇଛି? 5.6 liter। Volume V two ବା ଭି ଫାଇନାଲ୍ ଭଲ୍ୟୁମ୍ଟା କେତେ ହେଲା? 0.7 ଲିଟର। ଆମର ହିଲିୟମ୍ ଗ୍ୟାସ୍ ପାଇଁ ଏଇଟା କ'ଣ ଗୋଟେ ଆମର ମନୋ ଆଟମିକ୍ ଗ୍ୟାସ୍। ତାର ଗାମାର ଭାଲ୍ୟୁ କେତେ? One plus two by F। ଏଫ୍ଟା କ'ଣ? ମନୋ ଆଟମିକ୍। ହିଲିୟମ୍ ଗ୍ୟାସ୍ ପାଇଁ କେତେ? Three, one plus two by three। ଏଇଟା ଆଡ଼୍ କଲେ କେତେ? Three plus two, five by three ହେବ। ଆମର ଟେମ୍ପରେଚରଟା ଦେଇଛି ନା ନାହିଁ? ଟି ୱାନ୍ ଟେମ୍ପରେଚର, ଭଲ୍ୟୁମ୍ ଦେଲା। ତାହେଲେ ପଏଜନ୍ସ ରେସିଓ ଅନୁସାରେ ଆଡିଆବେଟିକ୍ ପାଇଁ କ'ଣ ପଏଜନ୍ସ ରେସିଓ ସବୁବେଳେ ପୁଟ୍ କରିବ। ତାହେଲେ ଟେମ୍ପରେଚର ଭଲ୍ୟୁମ୍ ଦେଲେ ଟି ଭି ଗାମା ଟୁ ଦ୍ୱାରା ଏଇ ରିଲେସନ୍ଟା ପୁଟ୍ କରିବ, minus one equal to constant ବା T one V one to ଦ୍ୱାରା gamma minus one equal T two V two ଦ୍ୱାରା ଗାମା ମାଇନସ୍ ୱାନ୍। ଟି ୱାନ୍ଟା ଆମକୁ ଟି ୱାନ୍ ରହିଲା। ଭି ୱାନ୍ଟା କେତେ ଆମର? 5.6 liter, 5.6 ଦ୍ୱାରା gamma minus one equal to T ଟୁକୁ T two ରହିଲା, ଭି ଟୁଟା କେତେ? 0.7 gamma minus one। ତାହେଲେ ଏଇ ଟି ଟୁଟା କେତେ ହେବ? ଏଇ 0.7 ଟୁ ଦ୍ୱାରା ଗାମା ମାଇନସ୍ ୱାନ୍ ଏଇପଟୁ ଗଲେ କ'ଣ ଡିଭାଇଡ଼ ହେଇଯିବ। ଟି ୱାନ୍କୁ ଟି ୱାନ୍ ରହିଲା, 5.6 ଗାମା ମାଇନସ୍ ୱାନ୍, ଦୁଇଟା କ'ଣ ପାର୍ଟଟା ସେମ୍ ଅଛି, ସେଥିପାଇଁ 5.6 by 0.7 to ଦ୍ୱାରା ଗାମା ମାଇନସ୍ ୱାନ୍। ଏଇଟାକୁ ଡିଭାଇଡ଼ କଲେ କେତେ ଯିବ? ଏଇଟ୍। ମାନେ ଆର 8 ଗୁଣା ହେଲା ଏଇଟା। ତାହେଲେ 5/3, ଗାମାଟା କେତେ ହେଲା? 5/3 ମାଇନସ୍ ୱାନ୍ କଲେ 2/3। ଆଠ ମାନେ କ'ଣ? ଟୁ ଟୁ ଦ୍ୱାରା ଥ୍ରୀ, ଥ୍ରୀକୁ ଥ୍ରୀ କ୍ୟାନସଲ୍ ଆଉଟ୍ ହେଇଗଲା। ଖାଲି ଟୁ ଟୁ ଦ୍ୱାରା ଟୁ ରହିଲା। ଟୁ ଟୁ ଦ୍ୱାରା ଟୁ କେତେ? ଫୋର୍। ଟି ୱାନ୍ ମାନେ ଟି ଟୁ, ମାନେ ଫାଇନାଲ୍ ଟେମ୍ପରେଚରଟା କ'ଣ? ଇନିସିଆଲ୍ ଟେମ୍ପରେଚର 4 ଗୁଣା। ଆମେ ଜାଣିଛନ୍ତି, ମାନେ ଷ୍ଟାଣ୍ଡାର୍ଡ଼ ଟେମ୍ପରେଚର ଆଣ୍ଡ ପ୍ରେସରରେ 1 mole of gas equal to କ'ଣ? 22.4 ଲିଟର ତା ଭଲ୍ୟୁମ୍ଟା। ତାହେଲେ ଆମର ଏଇଟା ଯଦି 5.6 ଏକ ଥିଲା ନା, ତାହେଲେ 22.4 ଲିଟର ଯଦି 1 ମୋଲ୍ ଆମର ହେଲା, ତାହେଲେ 5.6 ଲିଟରଟା କେତେ ହେଇଯିବ? ଆଗ ଏଇଠୁ 1 ମୋଲ୍ଟା କେତେ? 1 ଲିଟରଟା ବାହାରିବ ଆମର କେତେ? 1 ବାଇ 22.4 କ'ଣ ମୋଲ୍ସ। ତାହେଲେ 5.6 ଲିଟରଟା କେତେ ହେଇଯିବ? ଏଇଟା ଯଦି ଫାଇଭ୍ ମଲ୍ଟିପ୍ଲାଏ କଲା, 5 by 5.6 by 22.4, ଏଇଟା କେତେ ହେଇଯିବ? ୟାର 4 ଗୁଣ ଏଇଟା, ତାହେଲେ 1/4। ଏଇଟା କ'ଣ? Number of moles. ତାହେଲେ ୱାର୍କ ଡନ୍ ଆମର କେତେ ବାହାରିଲା? ଟେମ୍ପରେଚର ଆମର ଦେଇଦେଇଛି, ଟି ଟୁଟା ଦେଇଦେଲା, ଟି ୱାନ୍ଟା ଆମର ଦେଇଛି। ନମ୍ବର ଅଫ୍ ମୋଲ୍ସ ଆମର କେତେ ବାହାରିଲା? 1/4। ୟୁନିଭର୍ସାଲ ଗ୍ୟାସ୍ କନଷ୍ଟାଣ୍ଟଟା ସେମାନେ ରହିଲା। ଆମକୁ ଅପସନ୍ ଗୁଡ଼ା କ'ଣ ଦେଇଛି? ଆର୍କୁ ଟି ୱାନ୍ ସେମିତି ରହିବ, ତା ଭାଲ୍ୟୁ କିଛି ପୁଟ୍ କରିବା ଦରକାର ନାହିଁ। ଡବ୍ଲ୍ୟୁ ଇକ୍ୱାଲ୍ ଟୁ କ'ଣ? N R by one minus gamma T two minus T one. ଏଇଟା ପ୍ରେସରକୁ ଭଲ୍ୟୁମ୍ ଦେଇନି, ସେଥିପାଇଁ ତାର ରିଲେସନ୍ଟା ଆମେ ପୁଟ୍ କରିବାନି। ଟେମ୍ପରେଚର ଯୋଉଠି ଥିବ, ସେଇ ରିଲେସନ୍ଟା ପୁଟ୍ କରିବା। ଏନ୍ର କେତେ ବାହାରିଲା? 1/4। ଆର୍ଟା ଆର୍ ରହିଲା, one minus gamma, one minus ଗାମାର ବାହାରିଲା କେତେ? 5/3। ଆଉ T two minus T one, ଟି ଟୁଟା ଆମର କେତେ? ଫୋର୍ ଟି ୱାନ୍। ଟି ୱାନ୍କୁ ଟି ୱାନ୍ ରହିଲା, four T one minus T one. ତାହେଲେ ଏଇ ଫୋର୍ଟାକୁ ସେମିତି ରହିଲା। ଏଇଟା ମଲ୍ଟିପ୍ଲାଏ କଲେ ଥ୍ରୀ ମାଇନସ୍ ଫାଇଭ୍ କେତେ ହେଇଯିବ? Minus two. ଥ୍ରୀରୁ ପାଞ୍ଚ ଗଲେ କେତେ? Minus two. ଟୁଟା ସେମିତି ରହିଲା, ମାଇନସ୍ ଥ୍ରୀଟା ଉପରକୁ ପଳେଇ ଆସିଲା, ନ୍ୟୁମେରେଟରକୁ ମାଇନସ୍ ଥ୍ରୀ ଗଲା, ମାଇନସ୍ଟାକୁ ଉପରକୁ ଆଣିଲା ଭାରି। ଆର୍ଟାକୁ ଆମେ ରହିଲେ, ଫାଷ୍ଟ ଅଛି R, four T one minus T one କେତେ? ଥ୍ରୀ ଟି ୱାନ୍। ମଲ୍ଟିପ୍ଲାଏ କେତେ କେତେ? ତିନି ତିରି ନଅ, minus nine R T one ରହିଲା। Minus nine R T one, denominator କେତେ ଅଛି? ଫୋର୍ ଇଣ୍ଟୁ ଟୁ, ଏଇଟ୍। ଏଇଟା ହେଲା ତାର କ'ଣ? Work done. କେଉଁ ଅପସନ୍ଟା? Minus nine by eight. ଏଇଟା କ'ଣ? ୱାର୍କ ଡନ୍ଟା ଆମର ନେଗେଟିଭ୍ ବାହାରୁଛି। Work done on the system କ'ଣ? ଏଇଟା ଆମର କ'ଣ ବାହାରୁଛି? ନେଗେଟିଭ୍। ବାଇ the system ହେଲେ କ'ଣ ପଜିଟିଭ୍ ଆନ୍ତା, କିନ୍ତୁ ଅନ୍ the system, system ଭିତରେ ହେଉଛି, କ'ଣ ଏଟା ନେଗେଟିଭ୍। ତାପରେ ଆମେ କ'ଣ ଦେଖିବା? ଆଇସୋବାରିକ୍ ପ୍ରୋସେସ୍। ଆଇସୋବାରିକ୍ କ'ଣ କଲା? ପ୍ରେସର କନଷ୍ଟାଣ୍ଟ। ଏଇ ଯେଉଁ ଆଇସୋବାରିକ୍, ଏଇ ଯେଉଁ ବାର, ବାର ମାନେ କ'ଣ? ଏଇଟା ଗୋଟେ ପ୍ରେସର ୟୁନିଟ୍। ବାର ମାନେ ପ୍ରେସର ଥିବ, ପ୍ରେସରଟା କ'ଣ? କନଷ୍ଟାଣ୍ଟ। ଯଦି ପ୍ରେସରଟା ଆମର କନଷ୍ଟାଣ୍ଟ ରହିଲା, ତାହେଲେ ଚେଞ୍ଜ ଇନ୍ ପ୍ରେସର କେତେ ହେଇଯିବ? ଜିରୋ। କ'ଣ work done in isobaric process ମାନେ ୱାର୍କ ଡନ୍ ଆମର କେତେ? W equal to P dV integral volume V one to V two ବୋଲା। ପିଟା ଆମର କ'ଣ? କନଷ୍ଟାଣ୍ଟ। ସେଥିପାଇଁ ପି ଭିର ଆମ କ'ଣ ଇଣ୍ଟିଗ୍ରେସନ୍, ଡିଭିର ଇଣ୍ଟିଗ୍ରେସନ୍ କଲେ କେତେ ଯିବ? V one to V two। ତାର upper limit, lower limit put କରିଦେଲେ ଭି ଜାଗାରେ V two minus V one। ଏଇଟା ଆମେ କ'ଣ ଲେଖିପାରିବା? ଇକ୍ୱାଲ୍ ଟୁ ଡବ୍ଲୁ ଏଇଟା, କିମ୍ବା ଡବ୍ଲୁ ଇକ୍ୱାଲ୍ ଟୁ ପି। ଏଇ ଏଇଟା କ'ଣ? ଭଲ୍ୟୁମ୍ଟା ଚେଞ୍ଜ, କ'ଣ ଚେଞ୍ଜ ହେଉଛି? P D V. ଏଇଟା ହେଲା ଆମର ୱାର୍କ ଡନ୍। କାହା ପାଇଁ? ଆଇସୋବାରିକ୍ ପ୍ରୋସେସ୍ ପାଇଁ। କ'ଣ ଏଇଟା ତାର ଗ୍ରାଫ୍, ମାନେ ପ୍ରେସରଟା କ'ଣ ଚେଞ୍ଜ କିଛି ହେବନି, ଭଲ୍ୟୁମ୍ଟା କେବଳ ବଢ଼ିବ। କ'ଣ ପ୍ରେସରଟା କନଷ୍ଟାଣ୍ଟ ନା। ଏଇଠି ଏଇ ଯେଉଁ ପ୍ରୋସେସ୍ରେ ଯେଉଁଠି ଦେଖିବ, ପ୍ରେସରଟା ଆମର କନଷ୍ଟାଣ୍ଟ। ପ୍ରେସରଟା କିଛି ବଢ଼ୁଛି କି? ବଢ଼ୁନି। କିନ୍ତୁ ଭଲ୍ୟୁମ୍ଟା ଆମର ଇନକ୍ରିଜ୍ ହେଉଛି। ହେଲା, ଡିକ୍ରିଜ୍ ବି ହୋଇପାରିବ, ଡିକ୍ରିଜ୍ ହେଲେ ବି ସେଇ ସେମ୍ ହେବ। ଆଉ ତାପରେ କ'ଣ? ଆଇସୋକୋରିକ୍ ପ୍ରୋସେସ୍। ଆଇସୋକୋରିକ୍ ପ୍ରୋସେସ୍ କ'ଣ? ଭଲ୍ୟୁମ୍ଟା ଆମର କନଷ୍ଟାଣ୍ଟ। ଆଇସୋଥର୍ମାଲ ଆମେ, ଆଇସୋଥର୍ମାଲ ଆମେ କ'ଣ ପଢ଼ିଲେ? ଟେମ୍ପରେଚର କନଷ୍ଟାଣ୍ଟ। ତାପରେ ଆଡ଼ିଆବେଟିକ୍ ପ୍ରୋସେସ୍ ଆମେ କ'ଣ ପଢ଼ିଲେ? ମାନେ ନୋ ହିଟ୍ ଏକ୍ସଚେଞ୍ଜ ହେବ। ତାପରେ ତିନି ନମ୍ବର ପଢ଼ିଲେ ଆଇସୋବାରିକ୍ ପ୍ରୋସେସ୍। ଆଇସୋବାରିକ୍ ପ୍ରୋସେସ୍ରେ ପ୍ରେସରଟା ଆମର କନଷ୍ଟାଣ୍ଟ। ତାପରେ ଆଇସୋକୋରିକ୍ ପ୍ରୋସେସ୍ କ'ଣ? ଭଲ୍ୟୁମ୍ଟା କନଷ୍ଟାଣ୍ଟ, ଭି କନଷ୍ଟାଣ୍ଟ। ତାହେଲେ ଚେଞ୍ଜ ଇନ୍ ଭଲ୍ୟୁମ୍ଟା କେତେ ହେଇଯିବ ଆମର? ଜିରୋ। ମାନେ ଏଇଟା ଦେଖ, ପ୍ରୋସେସ୍ ପ୍ରେସର ଭର୍ସେସ୍ ଭଲ୍ୟୁମ୍। ଏଇଟା କ'ଣ? ଭଲ୍ୟୁମ୍ଟା ଆମର କନଷ୍ଟାଣ୍ଟ। ଏଇଟା ଦେଇଛି କ'ଣ? ପ୍ରେସରଟା ଇନକ୍ରିଜ୍ ହେଇଛି ଗ୍ରାଫରେ, କିନ୍ତୁ ଆମର ଭଲ୍ୟୁମ୍ ଇନକ୍ରିଜ୍ ଡିକ୍ରିଜ୍ ବି ହେଇପାରିବ। କିନ୍ତୁ ଆମର କ'ଣ ଭଲ୍ୟୁମ୍ଟା ସବୁ ସବୁ ସବୁଠି ଦେଖ, ଯେଉଁ ପଏଣ୍ଟ ଦେଖିବ, ଭଲ୍ୟୁମ୍ଟା ଆମର କନଷ୍ଟାଣ୍ଟ। ଭଲ୍ୟୁମ୍ଟା ଇନକ୍ରିଜ୍ ହେଉନି କି ଡିକ୍ରିଜ୍ ହେଉନି। ତାହେଲେ work done in isochoric process, integral of P dV। ଆମର ଡିଭିଟାର ଭାଲ୍ୟୁ ହେଲା ଜିରୋ। କ'ଣ ପାଇଁ? ଆମର କନଷ୍ଟାଣ୍ଟ ଭଲ୍ୟୁମ୍ ରହୁଛି। ତାହେଲେ ଚେଞ୍ଜ ଇନ୍ କ'ଣ ଆମର ଭଲ୍ୟୁମ୍ଟା କ'ଣ ହେଇଯିବ? ଜିରୋ। ତାହେଲେ ଏଇ ଟର୍ମଟା ଯଦି, ଏଇଟା ଯଦି ଜିରୋ ହେଇଗଲା, ଟୋଟାଲ୍ ଟର୍ମଟା କ'ଣ ହେଇଯିବ? ଜିରୋ। ମାନେ ୱାର୍କ ଡନ୍ ଜିରୋ ହେଇଗଲା। ଆମେ ଫାଷ୍ଟ ଲ ଅଫ୍ ଥର୍ମୋଡାଇନାମିକ୍ ଜାଣିଛନ୍ତି କ'ଣ? Q equal to W plus delta U। ତାହେଲେ କ୍ୟୁର ଭାଲ୍ୟୁ ଆମେ କେତେ ହେଇଯିବ? ଏଇ ଯେଉଁ ଡବ୍ଲୁଟା ଭାଲ୍ୟୁ ଡେଲ୍ଟା you ହେଇଗଲା। ତାହେଲେ କ'ଣ Q equal to delta U। ମାନେ ଆମେ ସିଷ୍ଟମକୁ ଯେତିକି ହିଟ୍ ଦେବା, ସେ କିଛି ୱାର୍କ କରିବନି। ସବୁ କ'ଣ ତାର ଇଣ୍ଟରନାଲ୍ ଏନର୍ଜି ବଢ଼େଇବ। ବୁଝିଲେ ତ? ତାର ୱାର୍କ ଡନ୍ଟା କ'ଣ ଏଇ ଆଇସୋକୋରିକ୍ ପ୍ରୋସେସ୍ରେ ଜିରୋ। ସବୁ ଯେତିକି ହିଟ୍ ଦେବା, ତାର ଇଣ୍ଟରନାଲ୍ ଏନର୍ଜି ସେମିତି ବଢ଼େଇବ। ତାପରେ ଦେଖ, ଏଇଟା ଗୋଟେ ପ୍ରେସର ଭର୍ସେସ୍ ଗ୍ରାଫ୍ ଏଇ ଚାରିଟା ଯାକ ପ୍ରୋସେସ୍ ପାଇଁ, ଆଇସୋକୋରିକ୍, ଆଇସୋଥର୍ମାଲ, ଆଡ଼ିଆବେଟିକ୍, ଆଇସୋବାରିକ୍, ଏଗୁଡ଼ାକ ପାଇଁ। ଏଇଟା ଦେଖ, କ'ଣ ଆଇସୋଥର୍ମାଲର ଗ୍ରାଫ୍। ଧୀରେ ଧୀରେ ଏମିତି ହେଉଛି, ମାନେ ସଡନ୍ ଡିକ୍ରିଜ୍ ହେଉନି। କିନ୍ତୁ ଆଡ଼ିଆବେଟିକ୍ରେ ଦେଖ, ପୁରା ସଡନ୍ ଡିକ୍ରିଜ୍ ହେଲା। ଆଇସୋବାରିକ୍ରେ ତ ଆମର ପ୍ରେସରଟା ଆମର କନଷ୍ଟାଣ୍ଟ, ଆଉ ଆଇସୋକୋରିକ୍ରେ ଆମର ଭଲ୍ୟୁମ୍ଟା କନଷ୍ଟାଣ୍ଟ। ବୁଝିଲା? କ'ଣ ଯଦି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ପଚାରିବ।